ଭାଙ୍ଗ ଭାଙ୍ଗ ପୋଡ଼ା 10 ଭାଙ୍ଗ ପୋଡ଼ା 10 ଭାଙ୍ଗ ପୋଡ଼ା 10 ଭାଙ୍ଗ ପୋଡ଼ା 10 କ'ଣ ରେ ଜିଗର କ'ଣ ବେ ଜିଗର ତ ରାତିରେ କ'ଣ ଭାଙ୍ଗ ଖାଇବୁ ରେ ହାଁ ନାଇଁ ବେ ଆଜ୍ଞା ତମମାନେ ମୋତେ ରାତିରେ ଭାଙ୍ଗ ଦଉନ ସେଟା ପାଇଁ ମୋତେ ସ୍ୱପ୍ନ ହେଉଛି ଆଉ ତୁ ରାତିରେ ଏମିତି ହଉ ଗଲେ ଭାଙ୍ଗ ଦେବି ନାହିଁ ମୁଇଁ ଜିଗର କ'ଣ ରେ ବାପ ରାତି ଅଧରେ ଭାଙ୍ଗ ମାଗୁଛୁ ନାଇଁ ବା ସକାଳେ ଝାଡ଼ା ଯିବ ତ ସେଟା ପାଇଁ ଭାଙ୍ଗ ମାଗୁଥିଲା ଇଏ ରାତିରୁ ଏରେ ଗୋଟେ କଥା କୁହ ଇଏ ତ ରାତିରେ ଝାଡ଼ା ଯାଇଥିଲା ମ ହଁ ସକାଳେ ଯିବ ନାହିଁ ନା କ'ଣ ହଁ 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 ସତ କଥା ସକାଳେ ତ ଯିବ ଆଗା ଗୋଟେ କାମ କରେ ତୁଇ ଭାଙ୍ଗ ଛାଡ଼ିକରି ଖଇନି ଖାଉନୁ ନାଇଁ ଖାଇବି ନାହିଁ ମୁଇଁ ଭାଙ୍ଗ ଏକା ଖାଇବି କାହିଁ ଖାଇବି ନାହିଁ ଭାଙ୍ଗ ଦାଦା ମୁଁ ଭାଙ୍ଗ ଖାଇବି ମୁଣ୍ଡରେ ଚଢ଼ୁଛି ସେଇଟା ହଉ ବାପା ଚଢ଼ୁଛି ବୋଲେ ଆମେ ଆଉ କ'ଣ କରିପାରିବି କହ ତମମାନଙ୍କର ବୟସ ହେଲାଣି ରେ ବାବୁ ଆମର କଥା ଆଉ ତମେ ଶୁଣିବ କି ତମେ ମଝିରେ କହିଥିଲ ଖଇନି ଖାଇବା ପାଇଁ ମୁଇଁ ଖାଇଥିଲି କି ନାହିଁ ହଁ ରେ ବାପ ତୁଇ ତ ଖାଇଥିଲୁ ଏକା ଯେ ଏବେ କ'ଣ ପାଇଁ ଛାଡ଼ିଦେଲୁ ଖଇନି ଆହୁରି ଶସ୍ତା ଭାଙ୍ଗଠୁ ଛାଡ଼େ ତୁଇ ବୁଝୁନୁ ବୋଲେ ଆଉ କ'ଣ କହିବି କହ ଯାଉଛି ଏଇଟା କିଏ ରେ କିଏ ଖଇନି ବସ୍ତା ଏଇଟା ଖଇନି ଖଇନି ବସ୍ତା କି ଖଇନି ବସ୍ତା ଏଇ ପାଖରେ ରଖନା ରେ ଭିତରେ ଜାଗା ନାହିଁ ଜାଗା ନାହିଁ ବୋଲେ ଏଇଠି ରଖିବୁ କି ତୁ ବେଡ଼ରୁମ୍ ଭିତରେ ଖଇନି ରଖିବୁ କି ତୁ ଭାଙ୍ଗ ଖାଉଛୁ ନିଜେ କହିଲୁ ପୁରା ହଉ ରେ ହେଲେ ମୁଁ ଯାଉଛି ଆଉ ଦେଖେ ହଁ ହଁ ଯ ମୁଇଁ ସିଆଡ଼େ ରଖିଦେଉଛି ରିସା ହଉନି କିସରେ ଗୁଣିଆ କୁଟକୁଟା ମାରିଲା ଏଇଟା କେତେ ଗଲାଇ ରେ ବାବୁ ଫୁଟେଇ ଦେଇଛି ଲାଲ କରିଦେଇଛି ଦେଖୁନୁ ଗୁଣିଆ ସହିତ